ଜୀବନର ଚମତ୍କାରିତା। ଗଡ଼ିଲା ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍, ଇତିହାସ ରଚିଲା ଜର୍ମାନୀ। ଆଗକୁ ହ୍ରାସ ପାଇବ ଜୈବ ଇନ୍ଧନ ଉପରେ ନିର୍ଭରଶୀଳତା। ପରିବେଶ ପାଇଁ ପାଲଟିବ ଆଶୀର୍ବାଦ। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଏହି ମଣିଷ ଗୋଟିଏ ପରେ ଗୋଟିଏ ଅସାଧ୍ୟ କାର୍ଯ୍ୟକୁ ସହଜ କରିଚାଲିଛି। ଅନ୍ୟ ସବୁ କ୍ଷେତ୍ର ପରି ଗମନାଗମନ କ୍ଷେତ୍ରରେ ମଧ୍ୟ ବିଜ୍ଞାନ ଯୋଗୁଁ ଅନେକ ଚମତ୍କାର କଥା ଘଟିବାର ଦେଖିବାକୁ ମିଳୁଛି। ସେହିପରି ଏକ ଚମତ୍କାର ହେଉଛି ହାଇଡ୍ରୋଜେନ୍ ବା ଉଦ୍ଯାନ ଚାଳିତ ଟ୍ରେନ୍। ନିକଟରେ ଜର୍ମାନୀରେ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍ର ଉଦ୍ଘାଟନ ହୋଇଛି। 4 ବର୍ଷ ପୂର୍ବେ ଏହାର ପରୀକ୍ଷଣ ଆରମ୍ଭ ହୋଇଥିଲା। ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି ମାଧ୍ୟମରେ ପରିବହନ ଦିଗରେ ଏପରି ବ୍ୟବସ୍ଥା ପ୍ରସ୍ତୁତ କରିବାରେ ଜର୍ମାନୀ ବିଶ୍ୱର ପ୍ରଥମ ଦେଶ ଭାବରେ ରେକର୍ଡ ସୃଷ୍ଟି କରିଛି। ତେବେ ଫ୍ରାନ୍ସର ଆଲଷ୍ଟମ୍ କମ୍ପାନୀ ଜର୍ମାନୀକୁ ଏପରି 14ଟି ଟ୍ରେନ୍ ଯୋଗାଇଛି, ଯାହାକି ଡିଜେଲ ଚାଳିତ ଟ୍ରେନ୍ର ସ୍ଥାନ ନେଇଛି। ଜର୍ମାନୀର ବକ୍ସହାଭେନ୍, ବର୍ମରହାଭେନ୍, ବ୍ରେମର ଭୋଏରେଟ୍ ଏବଂ ହମ୍ବର୍ଗ ନିକଟ ବକ୍ସଟେହୁଡେକୁ ଯୋଡ଼ୁଥିବା ପ୍ରାୟ 1000 କିଲୋମିଟର ଟ୍ରାକ୍ରେ ଏହି ଟ୍ରେନ୍ଗୁଡ଼ିକ ହାଇଡ୍ରୋଜେନ୍ ଇନ୍ଧନରେ ଚାଲିବ। ସୂଚନା ଅନୁଯାୟୀ ରେଳବାଇର ମାଲିକ LVNG ଏବଂ ଆଲଷ୍ଟମ୍ ମଧ୍ୟରେ 53 ୟୁରୋର ଚୁକ୍ତି ସ୍ୱାକ୍ଷର ହୋଇଛି। 14ଟି ଟ୍ରେନ୍ ମଧ୍ୟରୁ 5ଟି ଟ୍ରେନ୍ର ଏହା ମଧ୍ୟରେ ଶୁଭାରମ୍ଭ ହୋଇସାରିଛି, ପରେ ବାକି ସବୁ ଟ୍ରେନ୍ ଚଳାଚଳ କରିବ। 1 କିଲୋଗ୍ରାମ ହାଇଡ୍ରୋଜେନ୍ ଇନ୍ଧନ ପ୍ରାୟ 4.5 କିଲୋଗ୍ରାମ ଡିଜେଲ ଇନ୍ଧନ ସହିତ ସମାନ। ଏହି ଟ୍ରେନ୍ ଗୁଡ଼ିକ କୌଣସି ପ୍ରଦୂଷଣ କରିବ ନାହିଁ, କେବଳ ଅଳ୍ପ ଶବ୍ଦ ସୃଷ୍ଟି କରିବା ସହିତ ବାଷ୍ପ ଏବଂ ବାଷ୍ପୀଭୂତ ଜଳ ନିର୍ଗତ କରିବ ଏହି ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଟ୍ରେନ୍ଗୁଡ଼ିକ 1.6 ମିଲିୟନ୍ ଲିଟର ଡିଜେଲ ସଞ୍ଚୟ କରିବ ଏବଂ ଏହିପରି CO2 ନିର୍ଗମନକୁ 1 ବର୍ଷରେ 4,400 ଟନ୍‌କୁ ହ୍ରାସ କରିବ। ଏହି ପ୍ରକଳ୍ପର ମୋଟ ମୂଲ୍ୟ ପ୍ରାୟ 93 ୟୁରୋ ବୋଲି ଜଣାପଡ଼ିଛି। ଏହି ଟ୍ରେନ୍ର ବେଗ ରହିଛି ଘଣ୍ଟା ପ୍ରତି ସର୍ବାଧିକ 140 କିଲୋମିଟର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।